दुर्गम अंचल रे स्वास्थ्य सेवा फेल एनजीओ मालामाल आउ रोगी बेहाल कलाहांडी जिला रे स्वास्थ्य सेवा ना रे एनजीओ संस्थार महादुर्नीति विभागीय अधिकारी निदा विष्णु देखंतु रिपोर्ट। कलाहांडी जिला थुआमूल रामपुर ब्लॉक एक आदिवासी अधिसूचित अंचल जनसाधारण साधारण मौलिक सुविधा मध्य भल भाव पहुंची पारिनी। ब्लॉक रे स्वास्थ्य सेवा जगाई देबाकु थुआमूल रामपुर गोष्ठी स्वास्थ्य केन्द्र अधीन प्रति 4000 जनसंख्या विशिष्ट अंचल गोपीनाथपुर महुलपाटना पाड़ेपदर और अडीरे गोटे स्वास्थ्य सेक्शन खोल जाइए। किंतु दुखर विषय एक जे अडीठारे रही स्वास्थ्य सेक्शन रे व्यापक दुर्नीति होता अभियोग होती। मेडिसिन पत्र तो एपट सेपट हो कहीं जदि होता मेडिसिन गुड़ा लिखुच गवर्नमेंट अफ ओडिशा लिखा जा बाहर जदि लोक मैंने तो कहे आम गाँव रोक मैंने अडी र ତାଙ୍କୁ ପଚାରିକି ବୁଝନ୍ତୁ କି ଆମର ଅଛନ୍ତି ସେ ଭାଇମାନେ ଅଛନ୍ତି ତାଙ୍କୁ ବି ପଚାରନ୍ତୁ। ସବୁବେଳେ ରହୁଛି ଏଠି ରହିକି ରାତିରେ ବି ଟ୍ରିଟମେଣ୍ଟ କରୁଛୁ ଆମେ। ଏମର୍ଜେନ୍ସି ପେସେଣ୍ଟ ଆସିଲା ଇଞ୍ଜୁରୀ ଆସିଲା ଯେତେବେଳେ ଆସିଲେ ବି ଆମେ ଆସିକି ଦେଖୁଛୁ। ଆମ ଗାଁର ଭାଇ ଅଛନ୍ତି ସେଠି ଅଡ୍ର ଭାଇ ଅଛନ୍ତି ତାଙ୍କୁ ବି ପଚାରନ୍ତୁ। କିନ୍ତୁ ମୋ ହିସାବରେ ଅଭିଯୋଗ ଯଦି ଆସୁଛି ଆମର ଅଭିଯୋଗ ବାକ୍ସ ଅଛି ଅଭିଯୋଗ ବାକ୍ସରେ ତ ଆମକୁ ଅଭିଯୋଗ କେହି ଦେଉନାହାନ୍ତି। ମିଡିଆରେ ଅଭିଯୋଗ ହେଇଛି ମିଡିଆରେ ଅଭିଯୋଗ ହେଇଛି ଅବ୍ୟବସ୍ଥା ଘରେ ଚାଲିଯାଉଛି ଯେଉଁଟାକି ଏନ୍ଜିଓ ନେଇଛି ଗଭର୍ଣ୍ଣମେଣ୍ଟ ଚାଲିଲେ ଭଲ ହେବ ଲୋକଙ୍କ ଅଭିଯୋଗ ହେଉଛି ଉପରେ କ'ଣ କହିବେ ଆମେ ତ ଜାଣିପାରୁନୁ କାହିଁକି ନା ଆମକୁ ଅଭିଯୋଗ ବାକ୍ସ ଆମର ଅଛି କିନ୍ତୁ ଅଭିଯୋଗ ତ କେଉଁ କିଏ ବି ଦେଉନାହାନ୍ତି ଏ ବିଷୟରେ କିଛି କହିପାରିବିନି କାହିଁକି ନା ଆମର ଅଭିଯୋଗ ବାକ୍ସ ଅଛି ଆମର ଅଭିଯୋଗ ବାକ୍ସରେ କିଏ ଦେଉନାହାନ୍ତି ମାନେ ଆମେ ଜାଣିପାରୁନୁ ଆମର ଅଭିଯୋଗ ହେଉଛି କି ନାହିଁ। ଡକ୍ଟର 6 ତାରିଖରୁ ଆବସେଣ୍ଟ ଅଛନ୍ତି ଦେଇଛନ୍ତି ଛୁଟି ଦରକାର ଦେଇଛନ୍ତି ଆମର ଅଫିସକୁ ଦେଇଛନ୍ତି ଘରେ ଯୋଉଟା ଘରେ ପ୍ରସବ ହେଲା ପରେ ବି ଆପଣ ଖାତାରେ ନା ଚଢ଼ିକି ପଇସା ନାହିଁ ସାର୍ ସେଇଟା ଆମେ ଖାତାରେ ଚଢ଼ଉନୁ ଯିଏ ଫିଲ୍ଡ ନେଉଛନ୍ତି ସେ ସେଇଟା ଟେକଅପ୍ କରୁଛନ୍ତି ମେଡ଼ିକାଲ ଯେତିକି ହେଉଛି ଆମେ ମେଡ଼ିକାଲ ରିପୋର୍ଟ ଦେଉଛୁ। ତାପରେ ମେଡ଼ିକାଲରେ ଯୋଉ ମେଡ଼ିସିନ୍ ଅଛି ତାର ବିକ୍ରି ବାହାରେ ବିକ୍ରି କରୁଛନ୍ତି ନାହିଁ ବାହାରେ ଆମର କିଛି ମେଡ଼ିସିନ୍ ବିକ୍ରି ହେଉନି ଯଦି ବିକ୍ରି ହେଉଛନ୍ତି କମ୍ପ୍ଲେନ୍ ଆସେ ତ ଲୋକାଲ ଲୋକଙ୍କୁ ପଚାରନ୍ତୁ ତାର ଫିଡ଼ବ୍ୟାକ୍ ନିଅନ୍ତୁ ଉତ୍ତର କ'ଣ ଆସିବ ମୁଁ କହେ। ତେବେ ଅଭିଯୋଗ ଅନୁସାରେ ଉକ୍ତ ସ୍ୱାସ୍ଥ୍ୟ ସେକ୍ସନକୁ ଏନ୍ଜିଓ ଦାୟିତ୍ୱରେ ଥିବାବେଳେ ସଂସ୍ଥାଟି ଠିକ୍ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ ନକରି ରୋଗୀଙ୍କୁ ହଇରାଣ କରୁଥିବା ଶୁଣିବାକୁ ମିଳୁଛି। ଲୋକେ ଚିକିତ୍ସା ହେବା ପାଇଁ ସ୍ୱାସ୍ଥ୍ୟ ସେକ୍ସନକୁ ଗଲେ ଚିକିତ୍ସା ନକରି ନିକଟରେ ଏକ ବଙ୍ଗାଳୀ ଯୁବକ ପାଖକୁ ପଠାଇ ଦେଉଥିବା କଥା ସାମ୍ନାକୁ ଆସିଛି। ସରକାର ମାଗଣାରେ ଚିକିତ୍ସା ଏବଂ ଔଷଧ ସେବନ ସେବା ଉପଲବ୍ଧ କରୁଥିଲେ ମଧ୍ୟ ଲୋକଙ୍କୁ କୌଣସି ସୁଫଳ ମିଳିପାରିନାହିଁ। ବଙ୍ଗାଳୀ ଯୁବକ ନିଜକୁ ଡାକ୍ତର କହି ମୋଟା ଅଙ୍କର ଟଙ୍କା ନେଇ ଚିକିତ୍ସା କରୁଥିବା ବେଳେ ଅନେକ ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଏନ୍ଜିଓ ସଂସ୍ଥା ସରକାରଙ୍କ ସହ ନିଜ ରାଜିନାମାରେ କିଛି ସେବା ପ୍ରଦାନ କରୁନଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ୁଛି। ଏହା ଉପରେ ଭିଜିଲାନ୍ସ ତଦନ୍ତ ହୋଇ ବଙ୍ଗାଳୀ ଯୁବକର କାଗଜପତ୍ର ଯାଞ୍ଚ କଲେ ବହୁ ସତ୍ୟ ଘଟଣା ଉପରେ ପର୍ଦ୍ଦା ଉଠିବ ବୋଲି ସାଧାରଣରେ ଦାବି ହୋଇଛି। ହସ୍ପିଟାଲରେ ଡକ୍ଟରମାନେ ତ ରହିବାର ନାହିଁ ନା ଜର ଦୁକା ହେଲେ ବେଲେ ଯାଉଛୁ ଆର୍ ଯାଇକରି ଚେକ୍ ହେଲା ବେଲେ ଟାବ୍ଲେଟ୍ ହୁଏ କେନ୍ତା କେନ୍ତା ଜରକେ ବୋଲେ ଟାବ୍ଲେଟ୍ ଟିକେ ଦେଇ ଦେଉଛନ୍ ଆରି ମ୍ୟାଲେରିଆ କି କେନ୍ ବଡ଼ ଏକ୍ସିଡେଣ୍ଟ କି କାଣ୍ଟା ହେଲା ବୋଲେ ବଙ୍ଗାଳୀ ପାଖେ ଔଷଧ ଲେଖି କରି ଦେଇ ଦେଉଛନ୍ ଆଣିଛ ବୋଲେ ହଁ ବୋଲିକରି ନେଉଛୁ ଥିଲାଟା ବଙ୍ଗାଳୀ ଠାନେ ନେଉଛୁ ସେଠି ମରା ହେଉଛୁ ଆର୍ ତାପରେ ନାଇଁ ହେଲେ ବେଲେ ରାମପୁର ହସ୍ପିଟାଲ ସିଧା ଯାଉଛୁ ନାଇଁ ହେଲେ ସେ ରାମପୁର ନାଇଁ ହେଲେ ଭାନପାଟନା ସିଧା ଯାଉଛୁ। ଆମ୍ବୁଲାନ୍ସ ଅଛି କି ନାହିଁ? ଆମ୍ବୁଲାନ୍ସ ନାହିଁ ରହିବାର ନାହିଁ ନା ରାମପୁର କି କେନ୍ ଭାନପାଟନା ଫୋନ୍ କଲେ ବେଲେ ବଲବିନି କେନ୍ କଲମ୍ପୁର କି କେନ୍ ନଟା ପଠେଇ ଦେଲେ ବେଲେ ଯାଉଛୁ ଆଗେ ଏଠି ତ ମାଗଣା ବଲବିନି କିଛି ହୁଏ ଟାବ୍ଲେଟ୍ ଟାବ୍ଲେଟ୍ ଦେଉଛନ୍ ଛୋଟ ଛୋଟ ଇଞ୍ଜେକ୍ସନ୍ ଦେବାର ନାହିଁ যে তোমার ই মেডিকেল ওবা মেডিকেল আর বঙ্গালী সঙ্গে সোলা সূত্র চলছে কি কেনা সেটা কই নাই পারে স্যার সে মানে তো লিখি দাও তুমি ছে পাকে যাও বঙ্গালী পাকে যাও বলে বলে হ্যাঁ বলুছু আসুছু এন কিনি করি নেউছু নাই হলে বলে এন নাই না বলে রামপুর যাওছু কি হে চন্দরগিরি বঙ্গালী পাকে যাওছু সেটি ট্রিটমেন্ট ঠিক করি আসুছু আর সেটি ঔষধ মেডিসিন শোনা দেলে বলে আনি করি ঘরে মরা হচ্ছু কি যাই করি সেটি বি হসপিটালে বি মরাই হচ্ছু সে ডক্টর মানে বলবি না যাও বলি করে লিখি দেউছি ঠিক স্যার মেডিকেলে তো কিছু মিলনে ট্যাবলেট ফাবলেট সব দিয়ে দিয়েছি রোগী আসলে বি মানে চেকআপ বি করুনাহান্তি কিছু নাই মানে এমবিবিএস ডক্টর বি নাই সেটি আয়ুষ ডক্টর সেটি চলাউছে ডক্টর ফার্মাসিটি চলাউছন্তি কে বি নাহান্তি স্টাম্প খালি গোটে ফার্মাসিট মানে আরে আয়ুষ ডক্টর অছন্তি মানে চেকআপ বি জানান্তি কিছু বি নাই ব্লড বি মানে চেকিং পাই ম্যালেরিয়া পাই নেবে তো সেটি হেই পারু নাই কিছু বি অ্যাম্বুলেন্স বি সেটি সেবা নাই তেণুকরি বহুত প্রবলেম হয়ে যাচ্ছে আমার গ্রামবাসী বৃন্দ ও সমস্ত
ତ ସେଇଟା ପାଇଁ ଆମ୍ବୁଲାନ୍ସ ଗୋଟେ ଦିଆଯାଉ ଆଉ ଡକ୍ଟର ଦିଆଯାଉ, ତେବେ ସବୁ ସମସ୍ତେ ମାନେ ରୋଗୀମାନେ ସେବା ପାଇପାରିବେ। ତେବେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଦାନମାଝୀଙ୍କ ଘଟଣା ପରେ ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଆଣିବାକୁ ଯେଉଁସବୁ ପ୍ରତିଶ୍ରୁତି ମିଳିଥିଲା ତାହା ଆଜି ବି ପ୍ରତିଶ୍ରୁତି ହୋଇ ରହିଯାଇଛି। ସରକାରୀ କଳ କୌଶଳ କରି ସଂସ୍ଥା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଆମର ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରିବ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।